ନମସ୍କାର ଦର୍ଶକ ବନ୍ଧୁ, ଆଜିର କାହାଣୀ ବାପ ପୁଅ ଉପରେ। କାହାଣୀଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ। ଚାଲନ୍ତୁ ଶୁଣିବା କାହାଣୀ। ଏହା ଏକ କାହାଣୀ ନୁହେଁ, ବର୍ତ୍ତମାନ ଘଟୁଛି ଏଭଳି ଘଟଣା। ଥଣ୍ଡା ପାଗ ଥିଲା। ସକାଳର କୁହୁଡ଼ି ସାଙ୍ଗକୁ ଶୀତ ମଧ୍ୟ ଏହାର ପ୍ରଖର ଥିଲା। ଆଜି ସକାଳେ ଯେତେବେଳେ ମୋ ରାସ୍ତାରେ ଯାଉଥିଲି, ଦେଖିଲି ଜଣେ ବୃଦ୍ଧ, ଯିଏ ରାସ୍ତାର ଗୋଟିଏ ପାର୍ଶ୍ୱରେ ଥଣ୍ଡା ସହିତ ଥରି ଉଠୁଥିଲା। ସେହି ବୃଦ୍ଧଙ୍କର ଆଖିରେ କେବଳ ଲୁହ। ପିନ୍ଧିବାକୁ ପୋଷାକ ନାହିଁ, କମ୍ବଳ ନାହିଁ, ତାଙ୍କର କିଛି ନଥିଲା। ମୁଁ କିଛି ସମୟ ରହିଲି ଏବଂ ସେହି ବ୍ୟକ୍ତିଙ୍କୁ ତାଙ୍କ ଅବସ୍ଥା ବିଷୟରେ ପଚାରିଲି। ତାପରେ ତାଙ୍କ ଉତ୍ତର ଶୁଣି ମୋ ଆଖିରେ ଲୁହ ଆସିଗଲା। ହଁ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଜାଣନ୍ତି ଆଜିର ପୁଅମାନଙ୍କର ଚିନ୍ତାଧାରା କିପରି, ଲୋକମାନେ କେମିତି ନିଜ ବାପା ମାଆଙ୍କର ହାତ ଛାଡ଼ି ଦିଅନ୍ତି। ଆଜି ପୁଣି ଏକ ଜୀବନ ନିର୍ଦ୍ଦୟ ଭାବରେ ମରିବାର ଦେଖାଯାଉଛି। ତାଙ୍କ ଆଖିରେ ଲୁହ ଆସିଗଲା। ମୁହଁରେ ଏକ ଲାଳସା ଥିଲା। ଏଭଳି କଠିନ ପରିସ୍ଥିତିରେ ମଧ୍ୟ ତାଙ୍କ ମୁହଁରେ ଏକ ଛୋଟ ହସ ଥିଲା। ମୁଁ ବହୁତ ଖରାପ ଅନୁଭବ କରୁଥିଲି। ଜାଣିନାହିଁ ମୋ ମନରେ କାହିଁକି ଅସ୍ଥିରତା ଥିଲା। ମୋର ଦେବାର କିଛି ନଥିଲା, ତଥାପି ମୋତେ ତାଙ୍କୁ କିଛି ଦେବାକୁ ପଡ଼ିଲା। ଶେଷରେ ମୁଁ ତାଙ୍କୁ ପଚାରିଲି, "ବାବା, ତୁମେ ଏତେ ଶୀତରେ କାହିଁକି ଶୋଇଛ? ତୁମେ ଘରକୁ କାହିଁକି ଯାଉନାହଁ?" ବୃଦ୍ଧ ଜଣକ ଲୁହଭରା ଆଖିରେ ଚାହିଁଲା ଏବଂ ସେ କହିଲା, "ପୁଅ, ମୋର ତୁମ ପରି ଏକ ପୁଅ ଅଛି, ଯାହାକୁ ମୁଁ ମୋ ଆଖିରେ ରଖିଛି। ସେ ତାଙ୍କୁ ନିଜ ଅପେକ୍ଷା ଅଧିକ ଭଲ ପାଉଥିଲେ, କାରଣ ତାଙ୍କ ଉପରେ ତାଙ୍କ ମାତାର ଛାଇ ଉଠି ଯାଇଥିଲା। ବାପା ହୋଇ ମୁଁ ତାଙ୍କୁ ଏକ ମାଆର ପ୍ରେମ ମଧ୍ୟ ଦେଇଥିଲି। ବୋଧହୁଏ କୌଣସି କାରଣରୁ ସେ ମୋତେ ଆଜି ଘରୁ ବାହାର କରିଦେଲେ। ମୁଁ କେବେ ବି ଭାବିନଥିଲି ଯେ ଏପରି ମୁହୂର୍ତ୍ତ ଦିନ ମୋ ଭାଗ୍ୟରେ ଆସିବ। ପିତାମାତାଙ୍କୁ ଛାଡ଼ି ଯେଉଁ ଝିଅକୁ ଘରକୁ ଆଣିଥିଲି, ଆଜି ସେଇ ଝିଅ ମୋତେ ଘରୁ ବାହାର କରିଦେଲେ। ମୁଁ ମୋ ପୁଅକୁ ବହୁତ ବୁଝେଇଲି ସାରା ଜୀବନର ଭଲ ପାଇବା ମହତ୍ଵ, କିନ୍ତୁ ପୁଅର ହୃଦୟରେ ଏକ ଅନ୍ଧାର ଛାୟା ଥିଲା। ସେ ମଧ୍ୟ ତାଙ୍କ ପତ୍ନୀଙ୍କ କଥା ଅନୁସରଣ କରି ପିତାଙ୍କ ପ୍ରତି ଅନ୍ୟାୟ କରିଥିଲା। ନିଜ ପୁଅ ପାଇଁ ସମସ୍ତ ସୁଖ ବଳି ଦେଇଥିବା ବାପା ଆଜି ସେ ଜଣେ ଅପରିଚିତ ବ୍ୟକ୍ତି ପରି ହୋଇଗଲେ। ତୁମେ ତୁମ ପିତାମାତାଙ୍କୁ ବହୁତ ଭଲ ପାଅ, କିନ୍ତୁ ଏମିତି ସମୟରେ କେବେ ବି ଛାଡ଼ନ୍ତୁ ନାହିଁ। ପିତାମାତା ସେମାନଙ୍କର ସମସ୍ତ ସୁଖର ବଳିଦାନ ଦିଅନ୍ତି, ଯାହାଫଳରେ ପୁଅ କେବେ ଦୁଃଖ ଅନୁଭବ କରିବ ନାହିଁ। ମୁଁ ମଧ୍ୟ ମୋ ପୁଅକୁ ବହୁତ ଭଲ ପାଉଥିଲି, କିନ୍ତୁ ଆଜି ମୋତେ ବହୁତ ଜ୍ୱଳନ୍ତ ଲାଗୁଛି। କିନ୍ତୁ ତୁମେ କଦାପି ନିଜ ପିତାମାତାଙ୍କ ହାତ ଛାଡ଼ିବା ଉଚିତ ନୁହେଁ।" ଏହା କହି ବୃଦ୍ଧ କାନ୍ଦିବାକୁ ଲାଗିଲା। ତାପରେ ମୁଁ ମଧ୍ୟ ସେଠାରୁ ଚାଲିଗଲି। ତାଙ୍କର ଯନ୍ତ୍ରଣା ଦେଖି ମୋ ଆଖିରେ ମଧ୍ୟ ଲୁହ ଆସିଗଲା। ହେ ମୋର ପ୍ରିୟ ଦର୍ଶକ ବନ୍ଧୁ, ମୋର ମଧ୍ୟ ଏତେ ବି ଜ୍ଞାନ ନାହିଁ କି ମୁଁ ବୁଝିବା ଲୋକଙ୍କୁ ବୁଝେଇବି, କିନ୍ତୁ ତଥାପି ମୁଁ ପ୍ରତ୍ୟେକ ପୁଅକୁ ଗୋଟିଏ କଥା କହିବାକୁ ଚାହେଁ: ବୃଦ୍ଧା ଅବସ୍ଥାରେ ପିତାମାତାଙ୍କୁ କଦାପି ଅସହାୟ ଛାଡ଼ନ୍ତୁ ନାହିଁ, ଯିଏ ତୁମ ପାଇଁ ତାଙ୍କର ସମସ୍ତ ସୁଖ ହରାଇଛି। ପିତାମାତା ହେଉଛନ୍ତି ସେହି ଆଲୋକ, ଯାହା ନିଜକୁ ନିଆଁରେ ପୋଡ଼ିଦେଇଛି, ତୁମର ଜୀବନକୁ ପ୍ରତ୍ୟେକ ଅନ୍ଧକାରରୁ ଆଲୋକିତ କରାଇଛି। ତ ଦର୍ଶକ ବନ୍ଧୁ, ଆଜିର ଏହି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରାଇବେ। ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇବେ। ରହୁଛି, ଜୟ ଜଗନ୍ନାଥ।